ବିଜେଡି ଗଳାରେ କଣ୍ଟା ସାଜିଛନ୍ତି କି ପ୍ରସନ୍ନ ଆଚାର୍ଯ୍ୟ? ପ୍ରସନ୍ନଙ୍କ ରାଜନୈତିକ କ୍ୟାରିୟର ଶେଷ କରିବାକୁ କାହିଁକି ଷଡ଼ଯନ୍ତ୍ର କରିଛି ବିଜେଡି? ରୋହିତଙ୍କୁ ବଞ୍ଚାଇବା ଲାଗି ରେଡ଼ାଖୋଲ ଫେଟିଦେବା ନିଷ୍ପତ୍ତି କାହାର? କେଉଁ ଅଦୃଶ୍ୟ ଶକ୍ତି ନେଲା ଏପରି ନିଷ୍ପତ୍ତି? ପ୍ରଦର୍ଶନ ଖରାପ ପାଇଁ ମନ୍ତ୍ରୀ ପଦରୁ ତଡ଼ା ଖାଇବି କାହିଁକି ଗେହ୍ଲା ପୁଅ ରୋହିତ? ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନକୁ ରାଜନୈତିକ ପଙ୍ଗୁ କରିବାର ଯୋଜନା ପଛରେ ରହିଛି କେଉଁ ଅଦୃଶ୍ୟ ଶକ୍ତିର ହାତ? ସମ୍ବଲପୁର ବିଜେଡିରେ ଅଲ୍ ଇଜ୍ ନଟ୍ ୱେଲ୍। ଚର୍ଚ୍ଚା ହେଉଛି ରେଢ଼ାଖୋଲ ବଦଳରେ ସମ୍ବଲପୁର ପାଇଁ ଟିକେଟ୍ ଘୋଷଣା ପରେ ବେଶ୍ ଅପ୍ରସନ୍ନ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ଲଢ଼ିବିନି ପଛେ ସମ୍ବଲପୁରରୁ ନିର୍ବାଚନ ଲଢ଼ିବିନି ବୋଲି ଟିକେଟ୍ ଘୋଷଣା ପରଦିନ ନବୀନ ନିବାସ ଆସି କାଳେ ରୋକଠୋକ୍ ଶୁଣାଇ ଦେଇଯାଇଛନ୍ତି ପ୍ରସନ୍ନ। କୁହାଯାଉଛି ଟିକେଟ୍ ଘୋଷଣା ପୂର୍ବରୁ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବା ପାଇଁ ଦଳ ପ୍ରସନ୍ନକୁ ଦେଇଥିଲା ଗ୍ରୀନ୍ ସିଗ୍ନାଲ। ପ୍ରସନ୍ନ ବି ଲଗାତାର ରେଢ଼ାଖୋଲ ଯାଇ ନିଜ ଲୋକଙ୍କୁ ଭେଟୁଥିଲେ। ସେହି କ୍ରମରେ ରୋହିତ ପୂଜାରୀଙ୍କୁ ବି ଦଳ ସମ୍ବଲପୁର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇ ମୈଦାନକୁ ଓହ୍ଲାଇଥିଲା। କିନ୍ତୁ ସମ୍ବଲପୁରରେ ରୋହିତଙ୍କୁ ରାସେଶ୍ୱରୀ ପାଣିଗ୍ରାହୀ ଜୋରଦାର ବିରୋଧ କରିଥିଲେ, ଯେଉଁଥିପାଇଁ ରୋହିତ ହାରିଯିବା ଭୟରେ ବବିଙ୍କୁ ଧରି କରିଛନ୍ତି ବଡ଼ ଗେମ୍ ପ୍ଲାନ୍। ଶେଷ ମୁହୂର୍ତ୍ତରେ ରେଢ଼ାଖୋଲ ପରିବର୍ତ୍ତେ ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଘୋଷଣା କରାଗଲା, ଯାହାକୁ ନେଇ କାଳେ ନା ଖୁସ୍ ଅଛନ୍ତି ପ୍ରସନ୍ନ। ତେବେ ୟାକୁ ନେଇ ରୋହିତ ପୂଜାରୀ କ'ଣ କହୁଛନ୍ତି ଶୁଣନ୍ତୁ। କିଏ ପ୍ରଚାର କରୁଛି ତାର କିଛି ମାନେ ନାହିଁ। ଆମର ଯେମିତି ମୁଁ କହିଲି, ମାନେ ପ୍ରସନ୍ନ ବାବୁ ହେଉଛନ୍ତି ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା, ଏବଂ ଆଜି ସେ ଦୁଇଥର ସାଂସଦ ହୋଇଛନ୍ତି ସମ୍ବଲପୁରରୁ, MLA ମଧ୍ୟ ହୋଇଛନ୍ତି ରେଢ଼ାଖୋଲରୁ, ତ ତାଙ୍କ ପାଇଁ ସମ୍ବଲପୁର ନୂଆ ନୁହେଁ। ସେପଟେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁର ପାଇଁ ଆଶାୟୀ ରହିଥିଲେ ମଧ୍ୟ ତାଙ୍କୁ ଟିକେଟ୍ ମିଳିନାହିଁ। ତେବେ ତାଙ୍କ ସମର୍ଥକମାନେ ଟିକେଟ୍ ଘୋଷଣା ପୂର୍ବରୁ ଏବଂ ପରେ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ପୁନଃ ବିଚାର କରି ରାସେଶ୍ୱରୀଙ୍କୁ ଟିକେଟ୍ ନ ଦେଲେ ବିଜେଡି ଭୋଟ୍ ବର୍ଜନ କରିବା ନେଇ ଚେତାବନୀ ଦେଇଛନ୍ତି ସମର୍ଥକ। ରାସେଶ୍ୱରୀଙ୍କୁ ଅଣଦେଖା ପ୍ରତିବାଦରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସମ୍ମୁଖରେ ମଧ୍ୟ ସମର୍ଥକମାନେ ପ୍ରତିବାଦ କରିଥିଲେ। ସେ ତାଙ୍କର ଥିଲା ସମୟରେ ଯେତିକି ଲୋକଙ୍କ ସାଙ୍ଗେ ସୁଖ ଦୁଃଖରେ ସାଥୀ ଥିଲେ, ସୁଖ ଦୁଃଖରେ ସମସ୍ତଙ୍କର ପାଖେ ଠିଆ ହେଉଥିଲେ, ବିଧାୟିକା ନାଇଁ ଥିଲେ ବି 2019ରୁ ଆଜି ପର୍ଯ୍ୟନ୍ତ ସେ ସବୁ ଜାଗାରେ ପ୍ରତିଟି ମୁହୂର୍ତ୍ତରେ ସେ ସମସ୍ତଙ୍କ ସାଙ୍ଗେ ଅଛନ୍। ତେଣୁକରି ଏଇଟା ଖାଲି କର୍ମୀମାନେ ନୁହେଁ, ପ୍ରତ୍ୟେକ ଜନତା ସମ୍ବଲପୁର ଜନତାଙ୍କର ବି ଏଇଟା ବିକ୍ଷୋଭ, ସମ୍ବଲପୁର ସ୍ୱାଭିମାନର ଏଇଟା କଥା। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଲୋକଙ୍କର ଦୁଃଖ ସୁଖର ସାଥୀ, କରୋନା ଠୁ ଆରମ୍ଭ କରି ବନ୍ୟା ବାତ୍ୟା ଠୁ ଆରମ୍ଭ କରିକିରି ଯେତେବେଳେ ଡାକ୍ତର କରୋନାରେ କେହି ପେସେଣ୍ଟ ଦେଖୁନଥିଲେ, ସେତେବେଳେ ବି କୌଣସି ପେସେଣ୍ଟକୁ ବାଛ ବିଚାର ନକରି ନିଜର ଜୀବନକୁ ଜଳାଞ୍ଜଳି ଦେଇକରି ସେ ସବୁ କରିଛନ୍ତି, ତାଙ୍କୁ ଅବହେଳା କରିବାଟା ସମ୍ବଲପୁର ସହରରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଘୋର ପ୍ରତିକ୍ରିୟା ସୃଷ୍ଟି ହୋଇଛି ଏବଂ ତାର ପ୍ରତିଫଳନ ଏଇଟା ଚାଲିଛି। ପ୍ରସନ୍ନ ଆଚାର୍ଯ୍ୟ ବିଜେଡିର ପ୍ରତିଷ୍ଠାତା ସଦସ୍ୟ, ବିଜୁ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ 1990ରୁ 1995 ପ୍ରଥମ ଥର ମନ୍ତ୍ରୀ ହୋଇଥିଲେ ପ୍ରସନ୍ନ। ଏହାପରେ 1999ରୁ 2004 ଏବଂ 2004ରୁ 2009 ପର୍ଯ୍ୟନ୍ତ ଲୋକସଭାକୁ ନିର୍ବାଚିତ ହୋଇଥିଲେ ପ୍ରସନ୍ନ। ପରେ 2009ରେ ରେଢ଼ାଖୋଲ ବିଧାନସଭା ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। 2014ରେ ଦଳ ତାଙ୍କୁ ବିଜେପୁରରୁ ନିର୍ବାଚନ ଲଢ଼ାଇଥିବା ବେଳେ 458 ଖଣ୍ଡ ଭୋଟ୍ରେ ହାରିଥିଲେ ପ୍ରସନ୍ନ। 2019ରେ ବରଗଡ଼ ଲୋକସଭା ପ୍ରାର୍ଥୀ ଭାବେ ବି ପରାଜିତ ହେବାକୁ ପଡ଼ିଥିଲା। ତେବେ ଏଥର ଶେଷ ଥର ଲାଗି ରେଢ଼ାଖୋଲରୁ ପ୍ରସନ୍ନ ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ବେଳେ ଦଳ ତାଙ୍କୁ ସମ୍ବଲପୁର ପଠାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ୁଥିବା ବେଳେ ବିରୋଧୀ ଦଳ ନେତା ଜନାରାୟଣ ମିଶ୍ର ବିଧାନସଭା ପାଇଁ ଲଢ଼ୁଛନ୍ତି ନିର୍ବାଚନ। ଏପରି ସ୍ଥଳେ ଦଳୀୟ ଅନ୍ତଃକନ୍ଦଳ ବିଜେଡିକୁ ଅଧିକ ଦୁର୍ବଳ କରିବନି ତ? ବିଜେଡିର ନିର୍ଣ୍ଣୟ ନବୀନ ନିଅନ୍ତି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ନବୀନଙ୍କ ନାଁରେ ଜଣେ ଅଦୃଶ୍ୟ ଶକ୍ତି ଏହି ନିଷ୍ପତ୍ତି ନେଇଥିବା ଯୋଗୁଁ ଆଉ ଜଣେ ପ୍ରତିଷ୍ଠାତା ସଦସ୍ୟ ଦଳ ଛାଡ଼ିବାର ଦ୍ୱାର ଦେଶରେ। ସମ୍ବଲପୁର ମଳୟ ଭୋଇ ଏବଂ ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।